ଏବଂ ତାର ଚତୁର୍ପାର୍ଶ୍ୱ ଦେଖାଇବା ସହିତ ଏହାପରେ ଆମେ ଏଠାରେ ଜାଣିବାକୁ ପାଇଲୁ ଯେ ପାହାଡ଼ର ଉପରେ 400-500 ପାହାଚ ବଢ଼ିଆ ପଟ୍ଟଚିତ୍ର ସବୁ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆମେ ଆଜି ଯାତ୍ରା ଅଭିମୁଖେ ବାହାରିଛୁ ଯାଜପୁର ଜିଲ୍ଲାର ମହାବିଣା। ଆମେମାନେ ଶେଷରେ ଆସି ପହଞ୍ଚିଗଲୁ ସେହି ଓଡ଼ିଶା ଫେମସ୍ ଟେମ୍ପଲ୍ ପ୍ରଭୁ ମହାବିନାୟକଙ୍କ ମନ୍ଦିରରେ। ନିଜେ ଦେଖିବା ସହିତ ଏହି ମନ୍ଦିରକୁ ଆମେ ଆପଣମାନଙ୍କୁ ନେଇ ଦେଖେଇବୁ। ଏହି ମନ୍ଦିରରେ ଗୋଟିଏ ଖାସ୍ କାମ ରହିଛି ରହସ୍ୟ, ଯେଉଁଠିକି ମହାବିନାୟକ କହିଲେ ଆପଣମାନେ ଜାଣିଛନ୍ତି ବିନାୟକ କହିଲେ ଗଣେଶ, କିନ୍ତୁ ଏଠି 5 ଜଣ ଦେବତା ଏକା ସାଙ୍ଗରେ ପୂଜା ପାଆନ୍ତି। ତାକୁ ଆମେ ନିଜେ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଏ ମନ୍ଦିର ପରିସରକୁ ଯିବା ପୂର୍ବରୁ ମୁଁ ଯେଉଁଠି ଛିଡ଼ା ହେଇଛି ପ୍ରଥମେ ଏଠି ଦେଖିବା ପାଇଁ କହିବି ସେ ପାହାଡ଼ରୁ ଝରି ଆସୁଥିବା ଏକ ଝରଣାର ପାଣିକୁ ଗୋଟେ କୁଣ୍ଡରେ ପକାଯାଉଛି ଏବଂ ଏ କୁଣ୍ଡକୁ ଆମେ ଯେତେଥର ମୁଁ ଆସିଲିଣି ଏ କୁଣ୍ଡ କେବେ ପୂର୍ଣ୍ଣ ହୋଇ 24 ଘଣ୍ଟା ପାଣି ପଡ଼ିଥିଲେ ମଧ୍ୟ ଅନବରତ ଭାବେ ପାଣି ପଡ଼ିଥାଏ ଝରଣା ପାଣି, କିନ୍ତୁ ଏ କୁଣ୍ଡ କେବେ ପୂର୍ଣ୍ଣ ହୁଏ ନାହିଁ। ଏ କୁଣ୍ଡର ବିଶେଷତ୍ୱ ହେଉଛି ଏତିକି, ଆପଣମାନେ ଦେଖିପାରୁଥିବେ ହାତୀର ମୁଖରୁ କେମିତି ଝରଣା ପାଣି ଏ କୁଣ୍ଡରେ ପଡ଼ୁଛି। ଏ ମନ୍ଦିର ପରିସରକୁ ଯିବା, ବୁଲିବା, ଆପଣମାନଙ୍କୁ ମଧ୍ୟ ଆମ ସାଙ୍ଗରେ ଦେଖାଇବା। ଆମେ ଆସି ମନ୍ଦିରର ସମ୍ମୁଖରେ ଉପସ୍ଥିତ ହୋଇଯାଇଛୁ। ମନ୍ଦିର ଭିତରକୁ ତ ନନା ମନା କରୁଛନ୍ତି କ୍ୟାମେରା ପ୍ରବେଶ ନିଷେଧ, ବାହାରୁ ଯଥାସମ୍ଭବ ପ୍ରୟାସ କରିବୁ ଆପଣମାନଙ୍କୁ ସେ ଭିତରର ପ୍ରଭୁଙ୍କର ଦୃଶ୍ୟ ଦେଖାଇବା ପାଇଁ ଏବଂ ତାର ଚତୁର୍ପାର୍ଶ୍ୱ ଦେଖାଇବା ସହିତ ଏହାପରେ ଆମେ ଏଠାରେ ଜାଣିବାକୁ ପାଇଲୁ ଯେ ପାହାଡ଼ର ଉପରେ 400-500 ପାହାଚ ଚଢ଼ିକି ଗଲେ ଉପରେ ଭଗବାନଙ୍କର ମନ୍ଦିର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଝରଣାମାନ ଅଛି। ତାର ଉପଭୋଗ କରିବା ସହିତ ଆମେ ଚଢ଼ିବୁ ସେଠାକୁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ତା ପୂର୍ବରୁ ଯଥାସମ୍ଭବ ଆମେ ମନ୍ଦିରକୁ ବାହାରୁ ଆପଣମାନଙ୍କୁ ଦେଖେଇବାକୁ ପ୍ରୟାସ କରୁଛୁ, କାରଣ ଭିତରକୁ କ୍ୟାମେରା ଆଲାଉ ନାହିଁ। ମୁଖ୍ୟ ଦ୍ୱାର ସମ୍ମୁଖରେ ମଧ୍ୟ ଛିଡ଼ା ହୋଇ ଆମେ ଆପଣଙ୍କୁ ଯେତିକି ସମ୍ଭବ ଜୁମ୍ କରି କ୍ୟାମେରା ମାଧ୍ୟମରେ ଦର୍ଶାଇବୁ। କହିବି ବାହାରୁ ଆମେ ଯିବୁ। नरसिंह अवतार सामने राधाकृष्ण बाबू को मंदिर अनन्य सौंदर्य मारे प्राकृतिक परिवेश सौंदर्य परिपूर्ण स्थान। पहाड़ चढ़ा ऊपर को जा ऊपर भ्यू सहित
କେଉଁଠି ସେଇ ଝରଣା ଭିତରେ ମା ଦୁର୍ଗାଙ୍କର ମନ୍ଦିର ଅଛି ତାକୁ ମଧ୍ୟ ଦେଖିବା। ଚଢିବ ଆସିବ ତୁମ ଦେଖନ୍ତୁ ଆମକୁ କେତେ ପାହାଚ ଚଢ଼ି ଉପରକୁ ଯିବା ପାଇଁ ପଡ଼ୁଛି। 400 ପାହାଚ ଚଢ଼ିକି ଆମେ ଆସି ପହଞ୍ଚି ଯାଇଛୁ ସେଇ ପାହାଡ଼ର ଶୀର୍ଷ ଭାଗରେ, ଯେଉଁଠିକି ମାଆଙ୍କ ମନ୍ଦିର ଅଛି ଆଉ ଏକ ମାନସିକ ଝରଣା ଅଛି, ଯେଉଁଠିକି ଲୋକମାନେ ମାନସିକ କରି କଏନ୍ଟିଏ ପକାଇଲେ ମାନସିକ ପୂରଣ ହେଉଥିବାର ଲୋକକଥା ଏଠାରେ ଅଛି। ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ମାନସିକ ଝରଣା ମାଆଙ୍କ ମନ୍ଦିର ଦେଖାଇବୁ। ପଛ ପାର୍ଶ୍ୱରେ ଗାଡ଼ିରେ ଆସିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଏବେ ସରକାର ସୁବିଧା କରିଛନ୍ତି। ଦେଖିପାରୁଥିବେ ଗାଡ଼ିରେ ଗୋଟେ ଫ୍ୟାମିଲି ଆସି ମଧ୍ୟ ଏଠାରେ ଦର୍ଶନ ଆସିଛନ୍ତି। ଆସନ୍ତୁ ସେଇ ମାନସିକ ଝରଣାକୁ ପ୍ରଥମେ ଆମେ ଦେଖିବା। ଏଇଠି ସେଇ ମା ବନଦୁର୍ଗାଙ୍କ ମାନସିକ ଝରଣା ଦେଖିପାରୁଥିବେ। କେତେ ଲୋକମାନେ ମାନସିକ କରି ଘରେ ପଇସାଟିଏ ପକାଇଛନ୍ତି ତା ଭିତରେ। ଲୋକମାନଙ୍କର ବିଶ୍ୱାସ ଅଛି ଏହି ପଥର ଖୋଲରେ ଝରୁଥିବା ଝରଣାରେ ମାନସିକ କରି ମା ବନଦୁର୍ଗାଙ୍କ ନାଁରେ କଏନ୍ଟିଏ ପକାଇଲେ ମାନସିକ ପୂରଣ ହୋଇଥାଏ। यूट्यूब पे आएगा भाई रोहित रोहित ଆସନ୍ତୁ ସବା ଉପରକୁ ଯିବା ପାହାଡ଼ର, ଯେଉଁଠିକି ମା ବନଦୁର୍ଗାଙ୍କ ମନ୍ଦିର ଅଛି। ବିବାହ କୁଣ୍ଡ ମଧ୍ୟ ସେଠାରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଥାଏ। ମାଆଙ୍କ ମୂର୍ତ୍ତି ଦେଖନ୍ତୁ କେମିତି ସିଂହ ଉପରେ ମା ବିରାଜମାନ କରିଛନ୍ତି। ପାହାଡ଼ର କେତେ ଉପରେ ଅଛନ୍ତି ଭକ୍ତମାନେ ଦେଖିବା ପାଇଁ ଏଠାକୁ ହିଁ ଆସିଥାନ୍ତି। ଜଣେଇ ଦଉଛୁ ମନ୍ଦିରର ଠିକ୍ ସାମ୍ନା ଯେଉଁଠି ପ୍ରାରମ୍ଭ ହୋଇଛି ସେଠାରେ ଗୋଟେ ଦୋକାନଟି ଅଛି, ଯେଉଁ ଦୋକାନ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। କାହିଁକିନା ଏଠାରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି, ପଥରର ହେଉ, ଶଙ୍ଖର ହେଉ, ମାର୍ବଲ ହେଉ, କ'ଣ ନାହିଁ ଦେଖନ୍ତୁ। ଏଠାକୁ ଆସିଲେ ଏଇ ଦୋକାନରୁ ନିଶ୍ଚିନ୍ତ ଆପଣ ମନପସନ୍ଦର ଜିନିଷଟି କିଣି ରାଧାକୃଷ୍ଣ ମୂର୍ତ୍ତି, ବାଳଗୋପାଳ ମୂର୍ତ୍ତି, ଲେଡ଼ିଜ୍ଙ୍କର ବର୍ଣ୍ଣାକ ବହୁତ ସାରା ସାମଗ୍ରୀ ଯାହା ଖୋଜିବେ ତାହା ପାଇବେ। ଚୁଡ଼ିଠାରୁ ଆରମ୍ଭ କରି ଶଙ୍ଖା ପର୍ଯ୍ୟନ୍ତ ପୂଜା କରିବା ପାଇଁ ମଧ୍ୟ ପୂଜା ସୂତା, ଖେଳଣା, କଣ୍ଢେଇ କ'ଣ ନାହିଁ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ଥୁଆ ହେଇଯାଇଛି। କେତେ ଜଗନ୍ନାଥଙ୍କର କେତେ ବଢ଼ିଆ ବଢ଼ିଆ ପଟ୍ଟଚିତ୍ର ସବୁ ଆପଣମାନେ ଦେଖନ୍ତୁ। ଏ ଦୋକାନରୁ ଆସିବେ, ଯାହା ଦରକାର ଆପଣ ଏଠୁ କିଣି ନେଇପାରିବେ। ନିଶ୍ଚିନ୍ତ ଦୋକାନର ଜିନିଷ ଆପଣଙ୍କ ମନୋରମ ଲାଗିବ, କାରଣ ଆମକୁ ତ ଏତେ ଥୁଆ ହେଇ ଯେତିକି ଆମକୁ ବହୁତ ଆକର୍ଷଣୀୟ ଲାଗୁଛି। ଆପଣମାନେ ଯିଏ ଆସିବେ ମଧ୍ୟ ଦୋକାନରୁ କିଣିବେ। ଦେଖନ୍ତୁ